ଟ୍ରେନ୍ ଟ୍ରାକ୍ ଉପରେ ଖସି ପଡ଼ିଲା ମାଟି ଅତଡ଼ା ଓ ପଥର ଫଳରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାୟଗଡ଼ାର ରାଉଳି ରେଳ ଷ୍ଟେସନ ନିକଟରେ ମାଟି ଅତଡ଼ା ଖସି ପଡ଼ିଥିବା ସୂଚନା ମିଳିଛି। ରାୟଗଡ଼ା କୋରାପୁଟକୁ ଟ୍ରେନ୍ ଚଳାଚଳ ପ୍ରଭାବିତ। ବିଶାଖାପାଟଣା କୋରାପୁଟ ଡିଏମ୍ୟୁ ଓ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଓ ସମଲେଶ୍ୱରୀ ଟ୍ରେନ୍ ବାତିଲ ହୋଇଛି। ଘଟଣାସ୍ଥଳରେ ରେଳ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।